ନମସ୍କାର, ଜୟ ଜଗନ୍ନାଥ। ଆଜି ହେଲା ମହାଳୟା, ପିତୃପକ୍ଷ ଶ୍ରାଦ୍ଧ ବା ଅପରପକ୍ଷ ଶ୍ରାଦ୍ଧ, ଯେଉଁଥିରେ ଆମେ ଆମର ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଆମର ଆନ୍ତରିକ ଶ୍ରଦ୍ଧାକୁ ଶ୍ରାଦ୍ଧ ଭାବରେ ବା ଶ୍ରଦ୍ଧା ଭାବରେ ଅର୍ପଣ କରିଥାଏ, ଯାହାଫଳରେ ସେମାନଙ୍କର ଆଶୀର୍ବାଦ ସବୁବେଳେ ଆମ ଉପରେ ରହିଥାଏ। ଘରର ବଡ଼ ବୋହୂ ହିସାବରେ ସ୍ୱାମୀଙ୍କ ଅନୁପସ୍ଥିତରେ ଏହି ମହାଳୟା ଶ୍ରାଦ୍ଧକୁ ମୁଁ କେମିତି ପାଳନ କଲି, ଆଜିର ଭିଡ଼ିଓରେ ଆପଣମାନଙ୍କ ସହିତ ସେୟାର କରିବି। ସେଥିପାଇଁ ସକାଳୁ ସକାଳୁ ଗାଧେଇ ପଡ଼ି ଶୁଦ୍ଧତାର ପ୍ରତୀକ ଧଳା ବସ୍ତ୍ର ଗୋଟେ ପିନ୍ଧିକି ଠାକୁରଙ୍କ ପୂଜା କରି ରୋଷେଇ ଘରକୁ ପଳେଇ ଆସିଲି, କିଛି ରୋଷେଇ ପ୍ରସ୍ତୁତ କରି ପୂର୍ବପୁରୁଷ ଉଦ୍ଦେଶ୍ୟରେ ଅର୍ପଣ କରିବା ପାଇଁ। ଫାଷ୍ଟ କ୍ଷୀରି କରିବା ପାଇଁ ମୁଁ କ୍ଷୀରକୁ ବସେଇ ଦେଲି, କାରଣ କ୍ଷୀରିଟା ହେବା ପାଇଁ ଟିକେ ଟାଇମ୍ ଲାଗିବ। ଏପଟେ କ୍ଷୀରି ହଉ ହଉ ଏପଟେ ଅନ୍ୟ ସବୁ ରୋଷେଇବାସ କରିଦେବି। ତାପରେ ପନିପରିବାକୁ କାଟି, ପନିପରିବା ଡାଲମାକୁ ସିଝେଇକି ଗୋଟେ ବଢ଼ିଆ ଛୁଙ୍କ ଦେଇକି, ଜିରା ଲଙ୍କା ଗୁଣ୍ଡ ଦେଇକି ଡାଲମା ବନେଇଦେଲି। ତା ସହିତ ଅରୁଆ ଅନ୍ନ, ଆମ୍ବୁଲ ରାଇ, କଞ୍ଚା କଦଳୀ ଭଜାକୁ ପୂର୍ବପୁରୁଷମାନଙ୍କୁ ଅର୍ପଣ କରି ସେଇ ପ୍ରସାଦକୁ ଖାଇଲି।